शुभ सकाळ पिलाने। आज आमर एकलव्य आदर्श आवासिक विद्यालय मालकानगिरी छात्र छात्री मान द्वारा तंकर ओडिया बहिर टटिनीर खेद कविता जहाँ को लिखिं कवि डॉक्टर महेश्वर महांती से कविता को पिलाने तंकर कोमल कंठरे सुंदर भाव में छात्र छात्री मैंने गान करेंगे आम शुणा। टटिनीर खेद कवितार पृष्ठभूमि नदीर संबंध रे बहु कवि नाना कविता रचना करिसंती। ठीक सेहीपरि डॉक्टर महेश्वर महांती मध्य गोटे सुंदर कविता लिखिसंती। तांकर ए कविता मनर नदीर मनर दुख उपरे आलोकपात करा जायछि। टटिनी कहले समस्ते जानिथिब नदी कहा जाउछि, खेद कहले दुख, नदीर दुख एठी लेखाइछि। आजिर जुगरे परिवेश प्रदूषण जोगु नदीर जल प्रदूषित हेउछि। ସେହି प्रसंगरे को नहीं परिवेशविद तथा बुद्धिजीवी मानकु चिंता प्रकट करिथिबा बेले एवं सरकारी तथा बेसरकारी संस्था मानक द्वारा नदीर जल को परिष्करण कार्य को त्वरान्वित करिवा पई पदक्षेप गुड़िक निया जाउछि। कवि डॉक्टर महांती छात्र छात्री मानकु ए संपर्क रे सचेतनता करिया पई एही टटिनीर खेद कविता माध्यम रे आह्वान देइछन्ति। कवितारे नदीर कल्याणकारी गुण
ବର୍ଣ୍ଣନା କରିବା ସହ ଜଳ ପ୍ରଦୂଷଣର କାରଣ ଓ ଭବିଷ୍ୟତରେ ଏହା ଭୟଙ୍କର ପରିଣାମ ଜୀବଜଗତ ପାଇଁ କିପରି ବିପଦକୁ ସ୍ୱାଗତ କରିବ ତାହା ଉପରେ କବି ଗୁରୁତ୍ୱାରୋପ କରିଛନ୍ତି। କବିତାରେ ନଦୀ ଓ ସାଗର ମଧ୍ୟରେ ହୋଇଥିବା କଥୋପକଥନ ଗୋଟିଏ ନାଟକୀୟ ଭରି ଦେଇଛନ୍ତି। ଆଜିର ଯୁଗରେ ଆପଣମାନେ ଜାଣିଥିବେ ପରିବେଶ ଯେଉଁ ହିସାବରେ ପ୍ରଦୂଷଣ ହେଉଛି, କଳକାରଖାନା ଗୁଡ଼ିକ ସ୍ଥାପନ ହେବା ଯୋଗୁଁ, ଯନ୍ତ୍ର ସଭ୍ୟତାର ବିକାଶ ହେବା ଯୋଗୁଁ ନଦୀର ଜଳ ବହୁ ପରିମାଣରେ ପ୍ରଦୂଷିତ ହେଉଛି। ଆମେ ଜନସମାଜକୁ ଜଣାଇବା ଉଚିତ ଯେ ଯେଉଁ ପରିବେଶ ପ୍ରଦୂଷଣ ହେଉଛି ସେ ପରିବେଶ ପ୍ରଦୂଷଣକୁ କେମିତି କଲେ ଆମେ ତାକୁ ଠିକ୍ କରିପାରିବା, ଠିକ୍ ରାସ୍ତାକୁ ଆଣିପାରିବା, ଜଳ ପ୍ରଦୂଷଣ ରୋକିପାରିବା, ସେଥିପ୍ରତି ସଚେତନତା ହେବା ଉଚିତ। ଆମେମାନେ ଜାଣିଛୁ ଜଳ ହିଁ ଜୀବନ। ଜଳକୁ ଜୀବନ କହୁଛୁ କାହିଁକି? କାରଣ ଜଳ ଦ୍ୱାରା ଆମେ ବଞ୍ଚୁଛୁ। ମଣିଷକୁ ଜଳ ନହେଲେ ସେ ମରିଯିବ। ସବୁକିଛି ହେଉନା କାହିଁକି ଜଳ ନିହାତି ଜରୁରୀ। ଆମେ ସକାଳୁ ଉଠିଲା ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଶୋଇବା ପର୍ଯ୍ୟନ୍ତ ଆମକୁ ଜଳ ନିତାନ୍ତ ଆବଶ୍ୟକ ଶରୀର ପାଇଁ। ତେଣୁ ଆମେ ଜଳକୁ ଠିକ୍ ଭାବରେ ରଖିବା, ତାହେଲେ ଆମ ଜୀବନ ମଧ୍ୟ ଠିକ୍ ରହିବ। ଟଟିନୀର ଖେଦ କବିତାର ସାର କଥା ଏବେ ଆମେ ଜାଣିବା। କବି ଏ କବିତାରେ ଲୋକମାନଙ୍କୁ କ'ଣ ସଚେତନତା କରିଛନ୍ତି, କ'ଣ ଉପଦେଶ ଦେଇଛନ୍ତି ସେ ବିଷୟରେ ଆମେ ଜାଣିବା। ପ୍ରଥମ ପର୍ଯ୍ୟାୟରେ ଗିରିକନ୍ୟା ଟଟିନୀ ପର୍ବତର କନ୍ଧରରୁ ଜନ୍ମଲାଭ କରି ନିମ୍ନକୁ ବୋହି ଆସେ। ଦେଖିଥିବ ଟଟିନୀ ପର୍ବତର ଶୀର୍ଷରୁ ବାହାରି ଆସିବ ଏବଂ ପାଣିଟା ଧୀରେ ଧୀରେ ତଳକୁ ବହି ଆସିଥାଏ। ତାପରେ କ'ଣ ହେବ? ପାହାଡ଼ିଆ ଖାଳ ଢିପ ରାସ୍ତା ଦେଇ ସେ କାହିଁ କେତେ ଅରଣ୍ୟ ପଥ ଅତିକ୍ରମ କରି ସେ କଳ କଳ ନାଦରେ ବହି ଆସେ ଏବଂ ସମତଳ ଭୂମିକୁ ପଥର ମଧ୍ୟରେ ନାନା ବାଧାବିଘ୍ନ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ନିମ୍ନ ଭୂମିରେ ଗଢ଼ି ଚାଲେ। ଜଳର ତା'ର ଗୁଣ ହେଉଛି ନିମ୍ନଗାମୀ। ସେ ଯେଡ଼େ ବଡ଼ ହେଉନା କାହିଁକି, ପ୍ରଥମେ ଛୋଟ ଛୋଟ ବିନ୍ଦୁରୁ ଆରମ୍ଭ କରି ଗୋଟେ ନାଳରେ ତିଆରି ହେବ। ନାଳ ତିଆରି ଗୋଟେ ନଦୀକୁ ଯିବ, ନଦୀରୁ ସମୁଦ୍ରରେ ମିଶିଥାଏ। କିନ୍ତୁ ଜଳର ତା'ର ଗୁଣ ହେଉଛି ନିମ୍ନଗାମୀ। କେବେ ମଧ୍ୟ ଊର୍ଦ୍ଧ୍ୱକୁ ଗଲେ ମଧ୍ୟ ନିଜର ଗୁଣକୁ କେବେ ସ୍ୱାଭିମାନକୁ ହରାଇ ନଥାଏ। ସମତଳ ଭୂମିରେ ବହି ଯାଉଥିବା ବେଳେ କେତେ ଗ୍ରାମ, କେତେ ସହର, ଶସ୍ୟକ୍ଷେତ୍ର, ସବୁଜ ପ୍ରାନ୍ତର ଆଦି ତାଙ୍କୁ ଅତିକ୍ରମ କରିବାକୁ ପଡ଼େ। ଯେତେବେଳେ ପାଣି ବହିଯାଏ ବେଳେ ତୁମେ ଦେଖିଥିବ ସେଇ ରାସ୍ତା ଦେଇ କେତେ ଗାଁ, କେତେ ସହର, କେତେ ଶସ୍ୟକ୍ଷେତ୍ରକୁ ସେ ବହି ବହିଯିବ ଏବଂ ସମସ୍ତଙ୍କର ଦୁଃଖକୁ ମେଣ୍ଟେଇଥାଏ। ଏତେ ଦୂର ଯାତ୍ରା କଲେ ମଧ୍ୟ କେବେ ମଧ୍ୟ କ୍ଳାନ୍ତି ପ୍ରକଟ କରେନି କି ପରିଶ୍ରମ ପ୍ରତି କାତରତା ପ୍ରକାଶ କରେନି। କେବେ ମଧ୍ୟ ସେ ନିଜକୁ କେବେ କ୍ଳାନ୍ତି ପ୍ରକାଶ କରିବ ନାହିଁ, ନିଜକୁ ହାର ମାନିବ ନାହିଁ। ଅନବରତ ଭାବରେ ସେ ବହି ଚାଲିବ ଏବଂ ଲୋକମାନଙ୍କର ସେବାରେ ସେ ଲାଗି ରହିବ। ନଦୀର ଲକ୍ଷ୍ୟସ୍ଥଳ ହେଉଛି ସାଗର। ନଦୀର ଲକ୍ଷ୍ୟସ୍ଥଳ ହେଉଛି କ'ଣ? ସମୁଦ୍ରରେ ମିଶିବା। ଧୀରେ ଧୀରେ ଅରଣ୍ୟ, ଗ୍ରାମ, ସହର ଦେଇ ଦେଇ ଯିବ ଏବଂ ଶେଷରେ ସାଗରରେ ମିଶିବ। ସାଗରରେ ମିଶିବା ଯାଇ ସେ ସୁଦୂର ପଥ ଅତିକ୍ରମ କରିଥାଏ। ସେ ସାଗରକୁ ମିଶିବା ପାଇଁ ବହୁତ ଦୂରକୁ ଅତିକ୍ରମ କରି କରି ଚାଲିବ। ତାପରେ ହିଁ ସେ ସାଗରର ଉପକୂଳରେ ପହଞ୍ଚିବ। ନଦୀ ତା'ର ଜୀବନ ଦୁଃଖ ବଖାଣି ବସେ ସମୁଦ୍ର ଆଗରେ। ଏଠି ନଦୀ ତା'ର ଦୁଃଖ କଥା
ମହାସମୁଦ୍ର ଆଗରେ ବଖାଣିଛି ତା ଜୀବନର ଦୁଃଖ। ଆଜିର ମଣିଷ କେମିତି ସେ ନଦୀର ଜଳକୁ ଦୂଷିତ କରୁଛି, ନଦୀର ଜଳରେ କେମିତି ଅପରିଷ୍କାର କରିଦେଉଛି, ସେ ବିଷୟରେ ନଦୀ ସମୁଦ୍ର ଆଗରେ ତା'ର ଦୁଃଖର କଥା ବଖାଣୁଛି। ତା'ର ଖେଦ, ତା'ର ଦୁଃଖ, ତଟିନୀର ଖେଦ। ମଣିଷ ଆପଣାର ଲୋକଟି ପାଖରେ ପାଇଲେ ଯେପରି ନିଜର ଦୁଃଖ ସୁଖ ସବୁ ଗପି ଚାଲେ, ସେହିପରି ସାଗର ସମ୍ମୁଖରେ ନଦୀ ତା ଜୀବନର ଦୁଃଖ ତଥ୍ୟକୁ କହି ପକାଉଛି। ଜାଣିଛ ପିଲେ, ଆମେ ଯେତେବେଳେ କୌଣସି ସାଙ୍ଗସାଥି ଆମ ମିଳିଯାଆନ୍ତି, ମନରେ ଯେତେ ଦୁଃଖ ଥିବ, ଆମେ ମନରେ ଦୁଃଖ ଦୂର ହେବ ବୋଲି ଆମେ କେତେ କଥା ତାଙ୍କ ଆଗରେ ଜଣାଇଥାଉ। ଠିକ୍ ସେଭଳି ନଦୀର ଜୀବନରେ ମଧ୍ୟ ବହୁ ପ୍ରକାର ଦୁଃଖ ଜୀବନରେ ରହିଛି। ସେ ଦୁଃଖକୁ ଜଣାଇବା ପାଇଁ ସେ ମହାସମୁଦ୍ର ପାଖରେ ରହିଅଛି। ମାନବ ଜାତି ବିରୋଧରେ ତା'ର ଅଭିଯୋଗ ଏବଂ ଅବୋଧ ଶିଶୁ ପରି ମଣିଷ ତା'ର ସମସ୍ତ ସୌନ୍ଦର୍ଯ୍ୟକୁ ନଷ୍ଟ କରି ଚାଲିଛି। ଆଜି ମଣିଷକୁ ବିରୋଧ କରୁଛି ନଦୀ ଏବଂ ସେ କହୁଛି ଆଜି ମଣିଷ ମୋର ସବୁ ପ୍ରକାର ସୌନ୍ଦର୍ଯ୍ୟକୁ ନଷ୍ଟ କରି ଚାଲିଛି। ନିରନ୍ତର ମୁଁ ତା'ର ସେବାରେ ଲାଗିଲେ ମଧ୍ୟ ସେ ମଣିଷ ଆଜି ତା'ର ମାନବିକତା ହରାଇ ବସିଛି। ସେ ଜାଣିପାରୁନି ଯେ ମୋ ଦ୍ୱାରା ଆଜି ଜୀବନ ଧରିକି ସେ ନିଜ ଜୀବନ ଜୀବିକା ନିର୍ବାହ କରୁଛି, ଯେମିତିକି ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିଲା ସହିତ ସମାନ। ବାସ୍ତବିକ ତା ମାନବ ଆଜି ଦାନବ ସାଜିଛି, ରାକ୍ଷସ ହୋଇଗଲାଣି। ନଦୀର ଅମୃତ ଜଳରେ ଆବର୍ଜନା ଓ ନର୍ଦ୍ଦମା ଜଳକୁ ପକାଇ ବିଷାକ୍ତ କରିଚାଲିଛି ଏବଂ କଳକାରଖାନାରେ ଦୂଷିତ ଜଳରାଶିକୁ ନଦୀ ଗର୍ଭରେ ଠେଲି ଦେଇ ତାହା ସ୍ୱଚ୍ଛ ଜଳକୁ, ସୁନ୍ଦର ଜଳକୁ, ନିର୍ମଳ ଜଳକୁ ଆବିଳ କରିଛି। ଯେଉଁ ନିର୍ମଳ ନଦୀର ଜଳ ଆମେ ନିର୍ମଳ ବୋଲି କହିଥାଉ, କିନ୍ତୁ ଆଜି ମଣିଷ କଳକାରଖାନା ନଦୀ ପାଖରେ ଗଢ଼େଇ ଦେଇଛି, ଗଢ଼ି ବସିଛି, ଯାହାଫଳରେ ଯାହା ବି ଖରାପ ଜିନିଷ ନିଷ୍କାସନ ହେଉଛି ସେଇ ନଦୀର ଜଳରେ ମିଶାଇ ଦେଉଛି। ନଦୀର ତୀରରେ ପ୍ରାକୃତିକ ଶୋଭା ସମ୍ପଦ ଧ୍ୱଂସ କରି ଚାଲିଛି। ତଟ ଦେଶର ଛବିଳ ଶୋଭା ଆଜି ଆଉ ନାହିଁ। ଅବିବେକୀ ମଣିଷ ଅନ୍ଧ ଭାବରେ ଯାବତୀୟ ଅଳିଆ ଆବର୍ଜନା ନଦୀର ଗର୍ଭକୁ ଠେଲି ଦେଇ ଜଳ ପ୍ରଦୂଷଣ କରି ଚାଲିଛି। ଆଜି ମଣିଷ ବିବେକହୀନ ହୋଇଗଲାଣି। ସେ ଜାଣିପାରୁନି ନିଜର ଜୀବନର ଧ୍ୱଂସ କାରଣ ସେ ନିଜେ ହିଁ ହେଉଛି। ନିଜେ ଜାଣିବା ଉଚିତ ଜଳ ପାଇଁ ଆମେ ବଞ୍ଚିଛୁ, କିନ୍ତୁ ସେସବୁକୁ ଭୁଲି ଯାଉଛି। କ୍ଷଣିକ ସୁଖ ପାଇଁ ସେ ସବୁ ଜିନିଷକୁ ଭୁଲି ଭୁଲ କାମ କରୁଛି, ନଦୀର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି। ସେହିସବୁ କଥା ନଦୀ ସମୁଦ୍ର ଆଗରେ ବଖାଣୁଛି। ନଦୀର ତୀର ଓ ଉପତ୍ୟକାରେ ରହିଥିବା ଘନ ବନରାଜି ଆଜି ଆଉ ନାହିଁ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବି ନଷ୍ଟ କରିଦେଇଛି ମଣିଷ। ଆଜି ଆଉ ନାହିଁ ସେ ପ୍ରାକୃତିକ ସୌନ୍ଦର୍ଯ୍ୟ। ନଦୀ କୂଳରେ ତୋଟାମାଳରେ ଆଉ କୋଇଲିର କୁହୁତାନ ବି ବିହଙ୍ଗ କୂଳର ଚିକିରି ମିକିରି ବୃନ୍ଦମାନ ହୋଇ ଯେଉଁ ଶୁଭୁ ନାହିଁ। ଆଗରେ ଦେଖିବ ନଦୀ କୂଳରେ କେତେ ଗଛ ତୋଟାମାଳ ଥିବ, ତାଳବଣ ଥିବ, ଗଛଲତା ଥିବ, କେତେ କୋଇଲି, କେତେ ବିହଙ୍ଗ ପକ୍ଷୀ ଗୁଡ଼ିକ ତାଙ୍କର ମଧୁର ଗାନ ହେଉଥିବ, କିନ୍ତୁ ଆଜି ତାହା ଶୁଭୁ ନାହିଁ। ଆଜି ନାହିଁ ନଦୀର ଜଳରାଶିର କୂଳ କୂଳ ଧ୍ୱନିର ସହ ପାର୍ଶ୍ୱସ୍ଥ କୁଞ୍ଜବନରେ ପକ୍ଷୀ କା କଳି ମିଶି ଯେପରି ମଧୁମୟ ପରିବେଶ ସୃଷ୍ଟି ହେଉଥିଲା, ତାହା ଆଜି ଆଉ ନାହିଁ। ଘଞ୍ଚ ବେଦବୁଦା କିଆ କେତେକୀ ବଣ ଆଦିରେ ଯେଉଁ ତୀର ଦେଶ ପୂର୍ଣ୍ଣ ଥିଲା, ତାହା ଆଉ ଆଜି ନାହିଁ। ଏହିପରି ତଟିନୀ ପ୍ରାକୃତିକ ଶୋଭାରେ ମଣିଷ ଦ୍ୱାରା ବିନଷ୍ଟ ହୋଇଯାଇଛି ବୋଲି ଆଜି ନଦୀ ମହୋଦଧି ଆଗରେ ନିଜର ଅନ୍ତର ଦୁଃଖ କଥା ଜଣାଉଛି। ଜାଣିଛ ପିଲେ, ନଦୀ ଜଳରାଶିରେ କେତେ କୁଳୁକୁଳୁ ଧ୍ୱନି ଶୁଭୁଥିଲା, କେତେ ପକ୍ଷୀମାନଙ୍କର ଡାକ ଶୁଭୁଥିଲା, କେତେ ମଧୁମୟ ପରିବେଶ ଥିଲା, ଆଜି ତାହା ନାହିଁ। ଆଜି ତାହା ଦେଖାଯାଉ ନାହିଁ, ଆଜି ତାହା ଶୁଭୁନି। ତୁମମାନେ ଦେଖିବ ନଦୀ କୂଳକୁ ଏବେ ମଧ୍ୟ ଯିବ, ସେସବୁ ଘଞ୍ଚ ଅରଣ୍ୟ କେତେ ସୁନ୍ଦର ପରିବେଶ ଥିଲା, ଆଜି ଆଉ ସେ ଦେଖାଯାଉ ନାହିଁ। କେତେ ଫୁଲ, କେତେ ତଟିନୀ ପାଖରେ ପ୍ରାକୃତିକ ଶୋଭା
ଥିଲା ତାହା ଆଜି ମଣିଷ ନଷ୍ଟ କରି ଚାଲିଛି। ସେସବୁ କଥାକୁ ଆଜି ମହୋଦଧି ଆଗରେ ନଦୀ ଦୁଃଖର କଥାକୁ ବଖାଣିଛି। ସମବେଦନାରେ ଜଣାଇବାକୁ ଯାଇ ସାଗର ନଦୀକୁ କୋଳି କରି ନେଇଛି। ସ୍ନେହାଲିଙ୍ଗନରେ ଗିରିକନ୍ୟା ବୋଲି ସମ୍ବର୍ଦ୍ଧନା କରି ଆଶ୍ୱାସନା ଭରାରେ ବାଣୀ କହିଛନ୍ତି ଯେ ଈଶ୍ୱରଙ୍କ କୃପା ଲଭି କରି ତୁ ଧନ୍ୟ ହେଇଛୁ। ତୁ ହେଉଛୁ ଗିରିକନ୍ୟା, ପର୍ବତମାନଙ୍କର ତୁ ହେଉଛୁ କନ୍ୟା। ତୁ କେବେ ମଧ୍ୟ ନିଜକୁ ଛୋଟ ମନେ କରିବା ଉଚିତ ନୁହେଁ। ଗିରିକନ୍ୟା କହିବାର ଅର୍ଥ ହେଉଛି ପର୍ବତର ଝିଅ। ନଦୀ ଝରଣା ଏସବୁ ହେଉଛି ଗିରିକନ୍ୟା, ପର୍ବତର ଝିଅମାନେ ବୋଲି ଏଠି ସମ୍ବର୍ଦ୍ଧନା କରୁଛନ୍ତି। ସାଗର ନଦୀକୁ ସମ୍ବର୍ଦ୍ଧନା କରୁଛନ୍ତି। ତୁ କାହିଁକି ଦୁଃଖ କରୁଛୁ ବୋଲି ଏଠି ସାଗର ଆଲିଙ୍ଗନ କରିକି ନଦୀ କହୁଛନ୍ତି। ତୁ ପର୍ବତର ଝିଅ, ତୁ କାହିଁକି ଏଭଳିଆ ଦୁଃଖ ହେଉଛୁ। ତୁ ମୋ ପାଖରେ ଆସିଲୁଣି, କେବେ ମଧ୍ୟ ନିଜକୁ ଦୁଃଖ ମନେ କରିବୁ ନାହିଁ ବୋଲି କହୁଛନ୍ତି। ଆଶ୍ୱାସନା ଦେଇକି କହୁଛନ୍ତି ଏବଂ ଈଶ୍ୱରଙ୍କର କୃପା ଲାଭ କରି ତୁ ଧନ୍ୟ ହେଇଛୁ। ଜନମାନସରେ ସେ ଚିରକାଳ ମାତୃରୂପା ଓ ପୂଜ୍ୟ ହୋଇ ରହିବୁ। ତୁ ମା'ର ଗୋଟେ ରୂପ ଧାରଣ କରି ତୁ ରହିବୁ ସବୁଦିନ ଏବଂ ଜଗତରେ ତୋତେ ପୂଜା କରିବେ ସମସ୍ତେ। ମାନବ ମହାବଳୀ ବୋଲି ତୁ ନିକଟକୁ ମନେ କରି ପ୍ରକୃତି ଉପରେ ଯେଉଁ ଅତ୍ୟାଚାର କରିଚାଲିଛି ତା'ର ପରାଭାବ ତାକୁ ଦିନେ ଦିନେ ଭୋଗ କରିବାକୁ ପଡ଼ିବ। ମାନବ ଯେଉଁ ଆଜି ରାକ୍ଷସ ହେଇଛି, ଯେମିତି ପ୍ରକୃତିକୁ ନଷ୍ଟ କରୁଛି, ଅତ୍ୟାଚାର କରୁଛି, ସେ ଦିନେ ଦିନେ ସେ ନିଜେ ହିଁ ସେ ଅତ୍ୟାଚାରର ଭୋଗ କରିବ। ନିଜେ ସେ ନିଜର ମୃତ୍ୟୁ ମୁଖରେ ପଡ଼ିବ। ଯେହେତୁ ସୃଷ୍ଟିର ନିୟମକୁ ସେ ଅମାନ୍ୟ କରୁଛି, ପ୍ରାକୃତିକ ପରିବେଶକୁ ବିନଷ୍ଟ କରିବା ପାଇଁ ଯେଉଁ ଅମାନୁଷିକତା ଦୂରଦୃଷ୍ଟିହୀନ କାର୍ଯ୍ୟ କରୁଛି, ତା'ର ଚରମ ଫଳ ତାକୁ ହିଁ ଭୋଗ କରିବାକୁ ହେବ। ସେ ନିଜେ ହିଁ ଭୋଗ କରିବ। ଯେମିତି କୁହାଯାଏ ନିଜର ଗୋଡ଼ରେ ନିଜେ କୁରାଢ଼ି ମାରୁଛି। ଯେଉଁ ଗଛର ଡାଳରେ ସେ ବସୁଛି, ସେଇ ଗଛରେ ଡାଳରେ ସେ ବସିଛି ବୋଲି ଜାଣିପାରୁନି, ସେ ହିଁ ସେ ମୃତ୍ୟୁ ହେବ। ତେଣୁ ତୁ ଦୁଃଖ କରନି, ତୁ ତ ଜଗତ ଧନ୍ୟ ହେବୁ। ତୁ ମାତୃରୂପା, ତୁ କେବେ ମଧ୍ୟ ନିଜକୁ ଛୋଟ ମନେ କରିବୁନି ବୋଲିକି ସ୍ନେହରେ ଆଲିଙ୍ଗନ କରି ଏଠି କହୁଛନ୍ତି। ଏବଂ ସେ କହୁଛନ୍ତି ନଦୀ ନିଜର ଅମୃତ ଜଳରାଶି ଦ୍ୱାରା କୋଟି କୋଟି ଜନପ୍ରାଣୀର ଜୀବନକୁ ରକ୍ଷା କରି ଜଗତ ପାଇଁ ଅଶେଷ କଲ୍ୟାଣ ସାଧନା କରି ଚାଲିଛି। ସେଥିପାଇଁ ସଂସାରରେ ତୁ ଚିରବନ୍ଦିତ ହୋଇ ରହିବୁ। ଯେହେତୁ ତୁ ଜନପ୍ରାଣୀ ଜନଜୀବନକୁ ସବୁବେଳେ ଅଶେଷ କଲ୍ୟାଣ କରୁଛୁ, ଚିରଦିନ ନିଜର ସ୍ୱାର୍ଥ ନ ରଖି ଲୋକଙ୍କର ପାଣି ଯୋଗାଉଛୁ, ସେଥିପାଇଁ ତୁ ଜଗତରେ ସଂସାରରେ ଚିରବନ୍ଦିତା ଚିରସ୍ମରଣୀୟ ମାତୃରୂପା ପୂଜ୍ୟ ରୂପା ହେଇକି ତୁ ଜୀବନଯାପନ କରିବୁ। ସମସ୍ତେ ତୋତେ ପୂଜା କରିବେ ଦିନେ ନା ଦିନେ। ଆଜି ମଣିଷ ଭୁଲି ଯାଇଛି ତା'ର ନିଜର ମାନବିକତା, ଭୁଲି ଯାଇଛି ନିଜର ମଣିଷପଣିଆ ଏବଂ ଭୁଲ କାମ କରି ଚାଲିଛି। ନିଜର କର୍ତ୍ତବ୍ୟ କର୍ମ ସମ୍ପାଦନରେ ସଦା ଜାଗ୍ରତ ନଦୀ ଜଗତର କଲ୍ୟାଣ ହୋଇ ମହତ ଆସନରେ ଚିର ଆସୀନା ରହିଛି ଓ ରହିଥିବ ବୋଲି କବି ସାଗର ନଦୀ ମନର ଦୁଃଖ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି। ଏଠାରେ କବି ଡକ୍ଟର ମହେଶ୍ୱର ମହାନ୍ତି ବହୁତ ସୁନ୍ଦର ଭାବରେ କବିତାକୁ ତା'ର ସାରମର୍ମକୁ ବଖାଣିଛନ୍ତି। ନଦୀକୁ ମଣିଷ ନିଜର କ୍ଷଣିକ ସୁଖ ପାଇଁ ବିଭିନ୍ନ ପ୍ରକାର ଖରାପ କାମରେ ଲିପ୍ତ ରଖୁଛି ଏବଂ ଯାହାଫଳରେ ନଦୀର ଜଳ ଦୂଷିତ ହେଉଛି ଏବଂ ନଦୀର ଜଳକୁ ନଷ୍ଟ କରି ଚାଲିଛନ୍ତି। ତେଣୁ ଏହି ସମୟରେ ତା'ର ଦୁଃଖକୁ ଦୂର କରିବା ପାଇଁ ଏଠି ସମୁଦ୍ର ଆଗରେ ବଖାଣିଛନ୍ତି ନିଜର ଦୁଃଖ କଥା। ସମୁଦ୍ର ତାଙ୍କୁ ସାଗର ତାଙ୍କୁ ବିଭିନ୍ନ ପ୍ରକାର ଆଲିଙ୍ଗନ ମାଧ୍ୟମରେ ତାଙ୍କୁ ବହୁତ ସୁନ୍ଦର ଭାବରେ ତାଙ୍କୁ ବୁଝେଇ ସୁଝେଇକି କହୁଛନ୍ତି ତୁ କେବେ ମଧ୍ୟ ଛୋଟ ନୁହେଁ, ତୁ ମାତୃରୂପା, ତୁ ହେଉଛୁ ଗିରିକନ୍ୟା, ପର୍ବତର ଝିଅ। କେବେ ମଧ୍ୟ ତୁ ଦୁଃଖ କରିବା ଉଚିତ ନୁହେଁ। ନିଜର ଲକ୍ଷ୍ୟସ୍ଥଳ ନିଜର କର୍ମ କରିଚାଲ, ଦେଖିବ ତୋତେ ଲୋକ ସମସ୍ତେ ପ୍ରଶଂସା କରିବେ।
ଏବଂ ପ୍ରଶଂସନୀୟ ହୋଇ ରହିବୁ, ଚିର ନମନୀୟ ହିଁ ରହିବୁ ବୋଲିକି ଏଠି ସାଗର ନଦୀକୁ କହୁଛନ୍ତି ଏବଂ ନିଜର ଦୁଃଖ କଥାକୁ ଦୂର କରୁଛନ୍ତି।